नमस्कार सुस्वागत। आपण मैंने देखिपे बस आम रेडी अच्छी। आज आम बुलवाई बाहर पिकनिक आगो आगो देखो जापर आम कड़े जाऊँ। जय जगन्नाथ जय बाबा भुवनमणि भुवनमणि पीठर बर्तमान संकीर्तन चलती सहित आम बस भी लगे रेडी अच्छी चका आखिर बस जोटा कम हो नुआ पूरा रेडी अच्छी। यहाँ बस भर आम बैटेरी रखाई सब चार्जिंग वार्जिंग किसी प्रोब्लेम हम दूर बाट ट्रावेल करूँ। एबे मु बैग रखिदे पलैबी पिला माने आसला पर देखा हवा। ठीक अछि चलो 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 बसो गाड़ी रे बसो ये गाड़ी भीतर सब मुंह देखाओ। डाकुले ए यात्रा विषय कौन कहया ପାଇଁ जाइबे डाकुले ये गपर प्रबल व्यस्त ये यात्रा विषय कौन कहया चाहिए किछि ना काका से कौन कहया ପାଇଁ चाहिए यात्रा विषय बहुत बढ़िया कथा नहीं से ठंडा रे जा दरकार बस रेडी पिल्ला रेडी बुबुना रेडी आदिन रेडी आ के अछंती पिल्ला रेडी सब आगे दी जन अछंती रेडी तो ए यात्रा विषय कौन कहया ପାଇଁ चाहिए कौन कहया ପାଇଁ चाहिए आपण ए रुह बस बर्तमान गाड़ी रेडी पूजा पूजा कौटी चलती भाई टे आड़ा नहीं दियो रेडी तो खाली कहीदे है तो गाड़ी पूजा चलती गाड़ी पूजा सैले बर्तमान पिला सब बाहर हाँ पचर केमती हम कम बसुन देखुन ये लोग गाड़ी पूजा चलती गलानी रेडी रेडी सब रेडी बाबा रेडी तो कौन कौन कहया चाहिए यात्रा विषय मंटदा कौन कहया चाहिए आउ जो माने रहिलो तांको पैसा बुड़ी गला हमें चलिलु धन्यवाद सब रेडी रेडी संबलपुर जाई सोई बुढ़िया बाट जाई ये सोई बोला दियो अरे गांव गाड़ी बाहर नि सोतो कोन बर्तन गाड़ी पूजा सारी गला बर्तन बाहर चलो जल्दी मना कौन कहया ପାଇଁ चाहिए कहया ପାଇଁ नहीं अनु अनु कौन कहयो हमें किछि कहयार नहीं सर यार बैग रखे अरे एपड़ भागा नहीं चलो गुआड़ी देलो सब रेडी का आगे बाकी ना दे हरी बोला हरी बोला हरी बोला बाबा भुवनमणि करो हरी बोला बाबा भुवनमणि करो जय इपी हुरे इपी अरे आका कोड़े गला आकाई पछुके पाड़िबो आकाई पाड़िबो तो ना गाइस राती अधर हमर चाह चलची डाकी दउनो आसु रे ये सब अच्छा मुंह देख दियो राती अधर चाह चल भाई नहीं देखा सेल्फी वीडियो भाई ना चाह दी जाए ना लॉक उठे जासी केंद्र आउटे पानी हां मु तो बहुत पानी देती पानी के आन छो ओनो पानी के आन छी बोतल नहीं एसो आजे मारजिनी मारजिनी नहीं मिठाई से पानी बर्तमान राति अधरे एनएच दाडर हमर चाह चलची कौन देखि पारछु ट्रक गुड़ा जी आसा होतर आमर चाह चलची संजुआ आसा आसो
ପିଲାମାନେ ସବୁ ହାଇ କରିଦିଅ। ହୁମା ମନ୍ଦିର ଦର୍ଶନ ପରେ ବର୍ତ୍ତମାନ ମତ୍ସ୍ୟ ଦର୍ଶନ ଚାଲିଛି ଆମ ପିଲାମାନଙ୍କର। ସକାଳୁ ସକାଳୁ ନୌକାରେ ଯିବ କି? ପଇସା ଦେଖିବା କାହିଁ ଦେଖିବ ସେପଟ ମନ୍ଦିର ବୋଟିଂ କରିବ। ସେପଟ ମନ୍ଦିରକୁ ଯୋଉ ମାଛ କଟା ହଉଥିଲା ଗୋଟେ ଲୋକ ଯାଇକି ମାଛ କାଟୁଥିଲା ପଥର ହେଇଯାଇଛି। ଏଇଟା ଦେଖିବା ପାଇଁ ଆମେ ଡଙ୍ଗାରେ ଯିବା ପାଇଁ ଚେଷ୍ଟା କରୁ। ସେପଟୁ ନିହାତି ଯିବା କଥା। ମିଷ୍ଟର ସୁବ୍ରତ କଣ କହିବା ପାଇଁ ଚାହିଁବେ? କହିବା ପାଇଁ ଚାହିଁବେ? ଇଆଡ଼େ ନେଇ ପଇସା ଅଛି ନା ଫୋନ ପେ କାମ ଦବନି ଯିବା ଆସିବା 25 ତୁ ଆସୁନୁ। ବର୍ତ୍ତମାନ ନୌକାରେ ଯିବା। କୋଉଠି ପିଲାମାନେ ଆମର ବସି ସାରିଲେଣି। ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ। ପିଲାମାନେ ବର୍ତ୍ତମାନ କୁଆଡେ ଯିବା ଟିକେ କହିଦିଅ। ପିଲାମାନେ କୁଆଡେ ଯିବା ଟିକେ କହିଦିଅ ଜଲ୍ଦି। ପିଲାମାନଙ୍କର କିଛି ରିଆକ୍ସନ ନାହିଁ। ମେନ୍ ଜାଗାଟା ନାଇଁ ଉମେଶ ସେଇଆ କହୁଥିଲା ଧରିବ ପଥର ଧରିବ ପଥର ହେଇଯିବେ। ଏଇଟା କୁଆଡେ ନିଅ। କୋଉଠି ଭୟ ହେଇଗଲାଣି। ସେ ପହଁରା ଶିଖିନି। ଜୀବନଟା ଇଏ କରିବ ନା ନାଇଁ ପହଁରା ଶିଖିନି। ଡଙ୍ଗା ଯିବଟି? ଭାଇ ହେଇପାରିବ ତ? ସମ୍ଭାଳିକି ସମ୍ଭାଳିକି ସବୁ ଧରିଥା। अरे बाबा ଗଭୀର ବେଶୀ ନଥିବ ଗାଡି ଚାଲିଲା ମାନଙ୍କୁ ଗଭୀର ତ ଗଭୀର ନାଇଁ ଗାଡି କଣ ଇଞ୍ଜିନ ଧୁଆଉଛି ନା ବୁଡେଇଲା ବେଳେ ତ ପହଁରା ଆସେନି ମତେ ପହଁରା ବୁବୁ ପିଠରେ ବସିଛୁ ବୁବୁ ନେଇ ପଳେଇବ ବୁବୁ ଲମ୍ବା ଟଗାଟା ଆଜି ସମସ୍ତଙ୍କୁ ନେଇକି ପଳେଇ ଆସିବ ମାଛ ଏଇଭଳିଆ ମାଛ ରାତି ଦେଖିନଥିଲି ଦିନରେ ଦେଖିବ ନା ରାତି ଦେଖା ମୁଁ ଦେଖିନି ନା ଭାଇ ଦେଖିଛନ୍ତି ଭାଇ କଇଁଚ ମାଛ ମୁଁ ଗାଧେଇଲା ବେଳେ ନିଜେ ଦେଖିଛି। ଭାଇର ପ୍ରବଳ ଚିନ୍ତା ଖାଲି ସେମିତି ଖାଲି ରଖିବ ମଝିକି ପଳେଇ ଆସ ମଝିକି ପଳେଇ ଆସ ଯିବା କେମିତି ନା ଆହୁରି ଭାଇ କୁଆଡେ ଗଲେ ପହଁରା ଶିଖିଛ ଟିକେ ଚଳଚଞ୍ଚଳ ଥିବ ହନୁ ମିଷ୍ଟର ହନୁ କଣ ଗଳି ପଡିବ କିଛି ଗଳିବନି ନା କିଛି ଗାଡି ବସିଲା ବେଳେ କାହିଁ ଗୋଟେ ଇଏ କଥା କୁହ ଗୋଟେ ଭିଡିଓ ବନଉନୁ ଭିଡିଓ ଚାଲୁଛି ତମ କଣ କହିବା କଥା କହୁନ ନା ଆମେ ଦେଖା ଖାଲି ଆମକୁ ହଁ ଦେଖିବା ଚାଲିଛି ବା ଆମ ପିଲାଙ୍କୁ ସବୁ ଦେଖା ବର୍ତ୍ତମାନ ନଈ ଭିତରେ ଭିତରେ ଯାତ୍ରା ଆହୁରି ଭାଇ ଆସି ପହଞ୍ଚି ଗଲେ ମାଡ଼ି ଚାଲ ମୁଁ ମଝିରେ ଠିଆ ହେଇଛି କଣ୍ଟ୍ରୋଲ କରିବା ପାଇଁ ଆରେ ୱେଟ୍ କଣ୍ଟ୍ରୋଲଟା ହବ ନା ନାଇଁ ବୁଝୁନ ଏଇ କଥାଟା ତମେ କାହିଁ ଠିଆ ହେଇଛ କୋଉଠି ବସିକି ବସିବା ଜାଗା କାହିଁ ସେଇଠି ବସୁନୁ ହଁ ପାଣି କାଚ ଭଳିଆ ପାଣି ସେ ଅଥନା ମାଛ ଇଏ ଅନଉନୁ ସିଆଡେ ଅନଉନୁ ମାଛ ସେ ଯୋଉ ପାଣିଟା ଯୋଉ ଆଉଛି ମାଛ ସେ ଉଠୁଛି ସବୁଆଡେ ମାଛ ଅଛନ୍ତି ଭାଇ ବାଟଟା ବୁଝୁନୁ ତୁ କଣ ଭିନ୍ନ ହେଇଯାଇଛୁ କି ନୌକାର ଯାତ୍ରା ବହୁତ ତୀବ୍ରଗାମୀ ହେଇଯାଇଛି
କୋଉଠି ଆରେ ସେ ମାଛ କାଟୁଥିଲା କଣ ପଥର ହେଇଯାଇଥିଲା ବୋଲି କଣ ଗୋଟେ କାହାଣୀ ଅଛି ସିଏ ବସିକି ପନିକିରେ କାଟୁଥିଲା ଅନ୍ୟ ମାଛ ଇଏ ମାଛ ଧରିପାରିବେନି ନା ଭାଇ ଚାରିଆଡେ ବୁଲନ୍ତିନି ମାଛ ବୁଲନ୍ତି ମାଛ ବୁଲନ୍ତି ସବୁଆଡେ ମାଛ ବୁଲୁନଥିବ କଣ ପାଣିରେ ଅଛନ୍ତି ଚାରିଆଡେ ବୁଲିବେନି ଜଳସ୍ତର 20 ଫୁଟ ମାଛ ସବୁଆଡେ ବୁଲୁଛ ନାହିଁ ଆରେ ଇଏ ମତେ ଜାମ୍ମୁ କାଶ୍ମୀର ଭଳିଆ ଲାଗୁଛି ଏପଟ ପଟଟା ସାଇଡରେ ଆଣି ସେଉ ଆଣି ଲଗାଉ ସୂର୍ଯ୍ୟୋଦୟ ପାଣିରୁ ବାମ୍ଫ ବାହାରୁଛି ଆମେ ମାନେ ବୁଲୁଛୁ ବହୁତ ଦିନ ପରେ ନୌକାର ଯାତ୍ରା ସେ ତାଙ୍କୁ ସାଇଡରେ ଆଣି ସେଉ ବିକିବେ ବର୍ତ୍ତମାନ କାଶିଆ କିଛି କହିବାକୁ ଚାହିଁବ ବାପ୍ୟାଦା କିଛି କହିବାକୁ ଚାହିଁବ କଣ କହିବା ପାଇଁ ଚାହିଁବ ନାଇଁ ଡଙ୍ଗାରେ ଆମେ ଯାତ୍ରା କରୁଛୁ ବହୁତ ଆନନ୍ଦିତ ଲାଗୁଛି ବହୁତ ଦିନ ପରେ ଆରେ ବାପ୍ୟାଦା ସେପଟେ କଣ କହୁଛ ଭାଇ ମଝିକି ଆସ ଏଇ ଯୋଉ ଇଏ କଣ କହିଲ ଏ ଗାଡି ବାଲାଟା ଗାଡିଟା ଷ୍ଟାର୍ଟ କରି ରଖିଥିଲା କେହି ଉଠନି ଏଠୁ ଆଉ କିଛି କୂଳରେ ଲାଗିଲା ପରେ ଉଠିବ ସବୁ ଗାୟବ ହେଇଯାଇଛନ୍ତି କାଁ ମୁଁ ଆସୁନି ମିଷ୍ଟର ରୁଦ୍ର why you are silent ଭିଡିଓ କରୁଛୁ କି ସ୍ୱସ୍ତି ରଞ୍ଜନ ବେହେରା କିଛି କହିବା ପାଇଁ ଚାହିଁବ ବୋସ୍ ଦେଇ ଠିଆ ହେଇଛି ଲାଇଫ୍ ଜ୍ୟାକେଟ ପିନ୍ଧିଛି ଫଟୋ ବି ମାରିଦବା କିଛି ଅସୁବିଧା ନାହିଁ ଅନା ଆନ ଫଟୋ ମାରିଦବା ହଁ ଫଟୋ ଉଠୁଛି ବର୍ତ୍ତମାନ ଆଦିକି ଆଲର୍ଜି ହେଇଯାଇଛି yes yes ବ୍ଲଗ ଭିଡିଓ ସୁଟିଂ ହଉଛି ପଡିବା କିଛି ଦିନ ପରେ ଡଙ୍ଗା ବର୍ତ୍ତମାନ କୂଳରେ ଲାଗି ସାରିଛି ପିଲାମାନେ ଆମର ସବୁ ଓହ୍ଲେଇ ପଡୁଛନ୍ତି ଆମେ ପଳେଇବୁ ଗାଡି ଷ୍ଟାର୍ଟ ହେଲା ଏଇ ଫଟୋଟା ଗୋଟେ ପାହାଡରେ ଉଠାଏ ଏ ଆସୁନେ ଏପଟେ ଫଟୋ ଉଠଉ ବୁବୁନା ଆରେ ପଛରେ ରହିଗଲ କୋଉଠି ରହୁଛ ତମେ ମାଛ କାଟିକି ପଥର ହେଇଥିବା କଥା ସତ କି ମିଛ କଣ ଜଣା ନାହିଁ କିନ୍ତୁ ପ୍ରତିମାଟି ଏଇଠି ଅଛି ସାଇଜ ତ ବଡ଼ ସାଇଜଟା ଅଛି ନା କ'ଣ ଅଛି ପ୍ରଭୁ ବିଘ୍ନ ବିନାଶକ ନାଇଁ ଇଏ ତାଙ୍କରି ମହାକାଳ ଅବତାର ନା ଇଏ କାଳୀଙ୍କ ଅବତାର ଏଇଟା ହଁ କାଳୀ ଠିଆ ହେଇଛନ୍ତି ଉପରେ ତଳେ ଶିବ ଆଉ ମା ମହାକାଳୀଙ୍କ କ୍ରୋଧକୁ ଶାନ୍ତ କରୁଥିବା ବେଳେ ମହାଦେବ ତଳେ ତାଙ୍କ ପାଦ ତଳେ ଶୋଇଥିଲେ ତାର ଏକ ସୁନ୍ଦର ଅଭିନବ ଚିତ୍ର କେତେ ପତଳା ଆରେ ବ୍ରାହ୍ମଣ କେହି ନାହାନ୍ତି କି କହିପାରିବେ ଷ୍ଟୋରିଟା ମୂର୍ତ୍ତିଟା କେମିତି ଭାড়ା ଫାରା ବନ୍ଧା ହେଇଛି ସହଜ ପାଣି ଭିତରେ ଆସିବା
ଗୋଟେ ମଣିଷ 6 ଫୁଟ ହେଲାଣି ଆମେ 6 ଫୁଟ ଗୋଡ କୋଉ ଜାଗା ଦେଖିଲୁ କହିଲା 50 ଫୁଟ ହେଇଯିବ 50 ଫୁଟ ହେଇଯିବ 40 ପରେ ହବ ନା ନା ସେଟା ଖରିକା ଭଳିଆ ଏଇଟାରେ ବି ଗୋଟେ ଫଟୋ ଉଠା ହଁ ସେଇଟାରୁ ଆମେ ଭିଡ଼ିଓ ରେକର୍ଡ କରିଦେଲୁ ଖରିକା ନୁହଁରେ ଏଇଟା କ'ଣ ବେଣାର ଫୁଲ ଆଚ୍ଛା ଫଟୋ ମେନ ଆଗ ଉଠେଇ ଦିଅ ସେଇଟା ପୁରା ଭିଡ଼ିଓ ହେଇଯାଇଛି ଉଠଉ ଟିଟୁକୁ ବି ଆମେ ଆସିଛେ କେବଳ ଏଇ ଜିନିଷଟା ଦେଖିବାକୁ ଆସିছে ଦେଖିବା ପାଇଁ ଆମେ କେବଳ ଏତେ ବାଟ ଆସିଛେ କେବଳ ଏଇ ଗୋଟେ ଜିନିଷ ଗୋଟେ ଜିନିଷ ଦେଖିବା ପାଇଁ ଯୋଉ ପଥର ହେଇଥିବା ସତ୍ୟତା ଆମେ ଏଉଠୁ ଜାଣିଲୁ ମତେ କହିଥିବାରୁ ଆମ ବାବା ସରି କଣ ପଣ୍ଡିତ ହଁ ୟାଡା ନେଇ ଆମର ଗୁରୁଜୀ କହିଥିବାରୁ ଏଠି ଜଣେ ମାଛ କାଟୁ କାଟୁ ପଥର ହେଇଛି ଏଇ ଜିନିଷଟି ଆଜ୍ଞା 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 ଏଇ ଜିନିଷଟି ଆମେ ଏତେ ବାଟ କଷ୍ଟ କରି ନୌକାରେ ବସି ଏଠିକି ଆସିବୁ କାଟ ମାରି ମାରି କାଟ ମାରି ମାରି ଆମକୁ ପାଠ ମାଛ ବର୍ତ୍ତମାନ କୋଉଠି ଅଛନ୍ତି ଦେଖାଯାଉନାହାନ୍ତି ତ ମୁଁ ଭିଡ଼ିଓ ପଠେଇ ଭିଡ଼ିଓ କରିଛି ମାଛ 7-8 କିଲୋ ଲେଖା କଣ ଅଛି ରୋହି ଭଳିଆ ଦେଖା ହୁଅନ୍ତି ବଡ ମାଛ ଗୁରା ତ କଣ କେଜାଣି ନାଇଁ ମିଟିକାଲ ନ ବଡ ମାଛ ମିଟିକାଲ ନ ବାପେ ମିଶା ଅଛନ୍ତି ସୋ ଗାଇଜ୍ ଏଇଟା ଆପଣ ଦେଖିପାରୁଥିବେ ହୁମାଦୁମା ପୀଠ ଦେଖିଲା ପରେ ଆମେ ଏଠି ମାଛ ଦେଖିବା ପାଇଁ ଆସିଛୁ ଯୋଉ ମାଛକୁ କାଟିଲା ପରେ ଲୋକମାନେ ଅଛି ବହୁତ ବଡ ବଡ ମାଛ ଆଉ କୋଉ ଭେରାଇଟିର ମାନେ ମାଛ କିଛି ଜଣା ପଡୁନାହାନ୍ତି ଯୋଉଟା କି ଆମେ ବି ଜାଣିପାରୁନୁ କୋଉ ପ୍ରକାରର ମାଛ ଏମାନେ ସବୁ କିନ୍ତୁ ବହୁତ ବଡ ବଡ ମାଛ ଅଛନ୍ତି ଯୋଉଟା କି ଦେଖିବା ପାଇଁ ନର୍ମାଲି ତ କୋଉଠି ମିଳନ୍ତିନି ନର୍ମାଲି ଆଜି ପର୍ଯ୍ୟନ୍ତ ଆମେ କୋଉଠି ଦେଖିନୁ କିନ୍ତୁ କଥାରେ ଅଛି ଯେ ଆଙ୍କୁ କାଟିବା ପରେ ଲୋକମାନେ ପଥର ହେଇଗଲେ ଯେମିତି ଆମ ପ୍ରିଭିୟସ୍ ଜାଗା ଯୋଉଟା ଦେଖିଲେ ଆମେ ସେଠିକି ଯାଇଥିଲୁ ଦେଖିବା ପାଇଁ ଯେ ମାଛ କାଟୁ କାଟୁ ଲୋକ ପଥର ହେଇଯାଇଛନ୍ତି କଥା ସତ କି ମିଛ ସେ କଥା ଆମେ ଜାଣିନୁ କିନ୍ତୁ ତାର ପ୍ରମାଣ ଯାହାକି ଆମକୁ ଦେଖିବାକୁ ମିଳୁଛି ସେ ଜାଗାରେ କି ମାଛ କାଟୁ କାଟୁ ପଥର ହେଇଯାଇଥିଲା ସେ ଯୋଉ ମାଛକୁ କାଟୁ କାଟୁ ପଥର ହେଇଥିଲେ ସେମାନେ ଏଇ ମାଛ ତାକୁଲେ ଆଉ କ'ଣ କହିବେ ଜର୍ଣ୍ଣି ବିଷୟରେ ବର୍ତ୍ତମାନ ମା ଘଣ୍ଟେଶ୍ୱରୀ ପୀଠ ଚଢିବା ସେଟା ବି ଖୋଜିବାକୁ ପଡିବ ମତେ ଇଏ ଯୋଉ ଭାଷା ଭାଷା କହିଲେଣି सो गाइज आम टीम बर्तमान चलती बाबा भुवनमणि पूजा कमिटी खोलीस पिला चलते आगे मुझे चलती पछरे माँ घंटेश्वरी पीठ को बर्तमान आम आसचु
ए पानी रे किए बुड़िले बोधे उठिबार किसी आशंका नहीं जो प्रकार ये तो स्वतंत्र डर बुलूची अलिया आवर्जना बहुत अच्छी बहुत रिस्की एरिया लगुच पहाड़ ऊपर एभली बाटर जा हुए तो रिस्की हो पारे जहाँ बर्तमान लगुच आसो ना आसो आस इधर आस किसी नहीं कुछ हेनी आस आस लिखाई शिव शक्ति धाम एक मंदिर को रास्ता
ଗ୍ୟାଙ୍ଗ ପିଲା ସବୁ ରେଡି? କାହା ହାତ ପାଉଛି? ହାତ କାହାର ପାଉନି? ମୋର ପାଇବ ଟି? ତାର କ'ଣ ହାତ ପାଉନି ମୋର? ଆରେ ବୁବୁ କୁଆଡ଼େ ହେଲା? ବୁବୁ ଆଗରେ ଗାୟ ହୋଇଯାଇଛି। ଆରେ ଏ डिजिटल दा नइठे सेवा अछि। हाय फ्रेंड्स। हां भल लागुची घंटी बढ़िया बढ़िया बहुत बढ़िया जगह केमति कोन लागु सब? बहुत सुंदर लागुची नुआ जगह गोटे बहुत आनंददायक परिवेश आ गोटे आध्यात्मिक परिवेश सृष्टि करची बहुत बढ़िया। अरे भगत तळे मिली हम तळे मिली दुई बार ना आनले आनी ଚାଉଳ କାଇଁ? ଚାଉଳ ଅଛି ଅଧା ଧୋଇ କାଟି ଛଡେଇବା କଥା ଆରେ କୋଉ ଗାର୍ଲଫ୍ରେଣ୍ଡ ତୋର ଗପୁଛି ସିଏ ସେପଟ ଅଛି କିଛି ଟେନସନ୍ ନାହିଁ। ଚାଉଳ ଧୋନି ଆଳୁ ତ ଚାଉଳ ଆଳୁ ତ କେତେ କାଢୁ ରୋଷେଇ ମୁଁ ଆଣିବା ନା ନିହାତି ଆଣିବା, କିଏ ମନା କଲା? ଖାଲି ଆଙ୍ଗେଲଟା ଟିକେ ଦରକାର, ଆଙ୍ଗେଲ ଭ୍ୟୁ। ହଁ ବିଶିଷ୍ଟ ରୋଷେଇଆ ଗେଲୁ ଦେଜ ବର୍ତ୍ତମାନ ରୋଷେଇ କରିବାରେ ବ୍ୟସ୍ତ। ପିଲାମାନେ ଚଲେଇଛନ୍ତି ପିଆଜ କଟା, ପରିବା କଟା। କାକୁଲି ବାବୁଙ୍କର ଭାରି ଟେନସନ୍। ଏଠି କ'ଣ ଚାଲିଛି? ଆଳୁ ଧୁଆ ଚାଲିଛି। ଆଳୁ ଧୁଆ ତା ଭିତରେ କଳ ଅଛି, ଚାଲ ମାଡ଼ି ଚାଲ। କିଛି ନାହିଁ ବାଲ୍ଟି ଆଣେ ଏଟା ମୁଣ୍ଡରେ ମାରେ, ତୁ ଗୌଡ଼ଟା। ମିଷ୍ଟର ଶ୍ରୀ ଚନ୍ଦନ, ଏନି ରିଆକ୍ସନ୍? It's a very nice place. The scenery is very wonderful, gorgeous, and awesome. Weather is also good, so it's very favorable for our picnic party. So enjoy the party. Okay, thank you. Location view is too good. ଆମ ସହିତ ଅଲଗା ଲୋକମାନେ ବି ଅଛନ୍ତି ଯେଉଁମାନେ ରୋଷେଇ କରୁଛନ୍ତି। ମିଷ୍ଟର ରୁଦ୍ର, what's your reaction today? What do you think? How it's going? ରୋଷେଇ ପାଇଁ ସବୁ କିଛି ରେଡ଼ି ହେଇଗଲା ପରେ ଆମେ ବାହାରେ ଯିବୁ ଡ୍ୟାମ୍ ବୁଲିବା ପାଇଁ।
ବାସାଟା ସେପଟ ଅଛି ଗେଲଟା ପାଖକୁ ସାଧା ନା ସିଜୁଟି ଏବେ ସାଙ୍ଗେ ସାଙ୍ଗେ କରି ଯାଉଟି ଯାଉ ଖାଲି ଦେଖେଇଦେବା କଲର ଆସିବନି ଦହି ନା ଗଲା ତ ଆଉ ପାଣି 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 ଗପ କହୁଛୁ ସେ ଚାମୁଚା କି କ'ଣ ଆଣୁ ଗ୍ଲାସ୍ ୟୁଜ୍ ତୁଲି ଆସନ୍ତି ଗ୍ଲାସ୍ ଅଛି କି ରେ ଗ୍ଲାସ୍ କାହା ପାଖରେ ଅଛି ଦିଅ ୟୁଜାନ୍ତର ଗ୍ଲାସ୍ ନାହିଁ ଛୁଆ ହେଇଯିବ ବାବନ ପାଖରେ କୋଉଠି କାହିଁ ବନ୍ଦ କଲି କି କଥା ମୁଁ ଜଷ୍ଟ ଏବେ ଷ୍ଟାର୍ଟ କଲି ହୀରାକୁଦ ଡ୍ୟାମ୍ ଦର୍ଶନ ପାଇଁ ଆଗରେ ଅଛନ୍ତି ମିଷ୍ଟର ରୁଦ୍ର ଶ୍ରୀଚନ୍ଦନ ଦୀପକ ବାବୁ ତାଙ୍କ ସାମ୍ନାରେ ମହେନ୍ଦ୍ର ବାବୁ ମଝିରେ କ'ଣ ତା ନାଁଟା ବାପି ଦାଦା ଭଲ ନାଁଟା ମନେ ପଡ଼ୁନି ଛାଡ଼ ପଛରେ ଅଛନ୍ତି ସ୍ମୃତି ବାବୁ ଏପଟେ ଆମର ସବୁ ଆସୁଛନ୍ତି ଆଉ ଅଧା ଏଇ ଲୋକଟାର ବାରମ୍ବାର ସୁଲେସ୍ ଢିଲା ହେଇଯାଉଛି ଆଉ ଏଠି ଉପର ମାର୍ଗଟା କୋଉଠି ଗୋଟେ ବାଇଆ ଅଛି ଆଗରେ ଯାଉଛେ ଘର ଭିତରେ ଲୋକ ପିଲା ଛୁଆଟେ ଯାଉଛି ଦେଖାଯାଉନି ଏ ଛୋଟ ଛୁଆଟା ଚାଲୁଛି ତା ଭିତରେ ଏ ର ସେ ଛୋଟ ଛୁଆଟେ କେମିତି ଚାଲୁଛି ଛୋଟ ଛୁଆ କି ଆଉ କିଏ ହେଇଥିବ କିଏ ଆରେ ଏଠୁ ଆମକୁ ଛୋଟିଆ ଦେଖାଯାଉଛି ସେଠୁ ବଡ଼ ହେଇଥିବ ପୋଲିସ ପରା ତା ବର୍ଦ୍ଦି ଦେଖୁନ ପୋଲିସ ଲେଡିଜ ପୋଲିସ ଲେଡିଜ ପୋଲିସ ତା ଗାଣ୍ଡିରେ ସନ୍ଧାନ କୁକୁର ଆବେ ଦେଶୀ କୁକୁର ଆଉ ଗୋଟେ ତା ଦେହରେ ମଝିରେ ମୋଟା ଗୋଟା କଥା କହ ଇଏ କି ଗୋଟେ ହାତ ଏ ସମ୍ଭାଳିକି ଆରାମ ଏ ଛୁଆଟା ସେପଟେ ସେପଟେ ଉଠିଛୁ ଇଆଡ଼େ ପାଣି ଜିରୋ ମାଟି ପରେ ସେପଟେ ସେଉଠୁ ପୁଣି ଭିଡ଼ିଓ କର ଆମର କାଶିଆଇ ଏ ଆମର ବାପିଆଦା ଏଇଠି ମିଷ୍ଟର ହନୁ ବୁବୁ ସେଇପଟେ ବୋଧେ ଅଛି କ୍ଲିୟର ତ ମୋର ତ କ୍ଲିୟର ଆସିବ 1080 ଆଉଛି କେମିତି ଆସିବ ତଳେ ପାଣି ଯାଉଛି ହଁ ତା ତଳ ଯାଉଛି ସେଇଟା ସେଇଥିପାଇଁ ତ ରୁମ୍ଟା ହେଇଛି ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଟର୍ବାଇନ୍ ଦେଖିବା ପାଇଁ ଆମ ଗାଁର ଯୁବକମାନେ ବହୁତ ଇଚ୍ଛୁକ ସେଥିପାଇଁ ଏଠି 4ଟା ଯୁବକ ଆମେ ଯାଉଛୁ ପଛରେ 3ଟା ଯୁବକ ମଝିରେ ବଟିଆ ଗୁଡ଼ା ଟିକେ କୋଶଳା ବୁଣି ଦେଇଛି ଆକା ଭିଡ଼ିଓ କରିଥିଲା ବର୍ତ୍ତମାନ ଆମେ ଟର୍ବାଇନ୍ ପାଖରେ ପହଞ୍ଚୁ ତାପରେ ମୁଁ ଭିଡ଼ିଓ କରିବି ବର୍ତ୍ତମାନ ଆମର ପିଲାମାନେ ପହଞ୍ଚି ଯାଇଛନ୍ତି ହୀରାକୁଦ ଡ୍ୟାମ୍ ପାଖରେ ଆପଣ ଦେଖିପାରୁଥିବେ
हीरा आई लव हीराकुद डैम पाखे आमर किसी पिला बर्तमान एपटे किसी पिला सेपटे किसी पिला बर्तमान फोटो सेशन चलो अरे माने लाइव कर छाड़नु फेसबुक रे लाइव नहीं एड़ा सब वीडियो वाला ब्लॉगिंग एड़ा सब एडिटिंग ही पड़ो गाड़ी लग जाए माँ समलई पिटे पिला सब रेडी चलो जल्दी चलो एडिट करके ना भाइराल कर देगी ए चप्पल खुली जाऊँ कैसे कौन कहवा जाइए समलई पिठर बर्तमान पहुँच गला इसी पांडियन जे कोनोसी काम करछि मनोनित्य काम करछि मन छुआ काम तब तक बहिष्कार कर कारण कौन कहूसंती बहिष्कार खाईगला बेली हेले जेतिकी करि जाइछि कोउ सळा भी करि परिबे वाह आपण कौन प्रतिक्रिया रखिए विषय गालू जो कौन कहवा जाइए गालू जो कौन कहवा जाइए ମୁଁ କହିବାକୁ ଚାହୁଁଛେ ଆର ବର୍ଷକୁ ଆମେ ବାବନ ଟାକୁ ଆଣିବା ठीक कथा निहाती ए लोक आरे वर्ष मागଣା আছে পয়সা सब ट्रिप स्पॉन्सर बनाता करियो पिलाना आमर चलते आगे रे चल माड़ी चल हाय तो आमर पिला चलू माँ समलाई को पूजा करने भोग डाला हाथ अच्छी संध्या आलती देखा इच्छा अच्छी देखा जाए कौन हो आगे लाइट शो देख मंदिर ऊपर हो देख अरे मंदिर भीतर बाट ये तो कौन कहना चाहिए आप ये विषय केते खुशी लगुच मंदिर भीतर आसी भल स्कान कर यहाँ हूँ मंदिर लाइट शो आप देखिए बर्तमान धनुर्धर विरोधी जाते दुर्गा बलरी एक अचंबित कथा दुष्टपटे समनाई मंदिर लाइट शो कुकुर को सांगे धरी राजा दले को शिखा मात्र महानदी को घटिला एक बड़ चमत्कार देखिले राजा ताको कुकुर को प्रोजेक्टर लगी देखिए अचंबित दृश्य राजा हेले महानदी बाबतटे थिला एक शिमिड़ी जे वृक्ष मूले
ଆମର ପିଲାମାନେ ଚାଲୁ ମା ସମଲେଇଙ୍କୁ ପୂଜା କରିବା ପାଇଁ ଭୋଗ ଡାଲା ହାତରେ ଅଛି। ସନ୍ଧ୍ୟା ଆଳତି ଦେଖିବା ପାଇଁ ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଲାଇଟ୍ ଶୋ ଲାଇଟ୍ ଶୋ ଦେଖ ମନ୍ଦିର ଉପରେ ହେଉଛି ଦେଖ। ଆରେ ମନ୍ଦିର ଭିତର ବାଟ ଏଇଟା ତ। କ'ଣ କହିବା ପାଇଁ ଚାହିଁବେ ଆପଣ ଏ ବିଷୟରେ? କେତେ ଖୁସି ଲାଗୁଛି ମନ୍ଦିର ଭିତରକୁ ଆସିକି? ଭଲ ସ୍କାନ୍ କରୁଛନ୍ତି ଦେଖନ୍ତୁ। ଏଇଟା ହେଉଛି ମନ୍ଦିରର ଲାଇଟ୍ ଶୋ, ଏଇଟା ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ଧନୁର୍ଦ୍ଧର ବିରୋଧୀ ଯାଆନ୍ତି ଦୁର୍ଗା ଭୈରବୀ ଏକ ଅଚମ୍ବିତ କଥା ଦୃଷ୍ଟିପଟେ ହେଲେ ସମଲେଇଙ୍କ ମନ୍ଦିରର ଲାଇଟ୍ ଶୋ। କୁକୁରଙ୍କୁ ସାଙ୍ଗେ ଧରି ରାଜା କରିବାକୁ ଶିଖ। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜା ତାଙ୍କ କୁକୁରକୁ ପ୍ରୋଜେକ୍ଟର ଲାଗିଛି। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ମହାନଦୀ ବାବଦଟି ଥିଲା ଏକ ଶିମିଳି ଯେ ବୃକ୍ଷ ମୂଳେ ସୋ ଗାଇଜ୍ ଏଇଟା ଆମର ଘରକୁ ଫେରିଲା ବେଳର ଭିଡ଼ିଓ। ପିଲାମାନେ ଭାରି ଖୁସି, ଯେହେତୁ ଆମେମାନେ ବହୁତ ସମୟ ଥଣ୍ଡାରେ ବୁଲିଲୁ ସମ୍ବଲପୁର, ଆଉ ସମ୍ବଲପୁର ବୁଲିକି ସକ୍ସେସ୍ରେ ଆମେମାନେ ଫେରୁଛୁ। ତ ସେଥିପାଇଁ ପିଲାମାନେ ଖୁସିରେ ଟିକେ ଡ୍ୟାନ୍ସ କରୁଛନ୍ତି। ଆଉ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟେକ୍ କେୟାର।